ଓମ୍ ନମଃ ଶିବାୟ। କେମିତି ଅଛନ୍ତି ସାଙ୍ଗମାନେ? ଆସନ୍ତୁ ବନେଇବା ଘରୋଇ ସାମ୍ପୁ। ଏଥିପାଇଁ କିଛି ଦରକାର କିଛି ଭୃସୁଙ୍ଗା ପତ୍ର, ମେଥି, କଳା ଜିରା, ଲେମ୍ବୁ, ଫ୍ରେଶ୍ ଆଲୋଭେରା ଆଉ ଭିଟାମିନ୍ ଏ ଟ୍ୟାବଲେଟ୍। ଲବଙ୍ଗ, କଳା ଜିରା, ମେଥି, ଭୃସୁଙ୍ଗା ପତ୍ରକୁ ଆମେ ଗୋଟେ ରାତି ଭିଜେଇ ନେବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ରାତି ଭିଜେଇ ନେଇଥିଲି। ୟାର ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ସବୁରେ ଔଷଧ ଗୁଣ ଏ ପାଣିର ରହିଯାଇଛି। ଯେଉଁ ଫ୍ରେଶ୍ ଆଲୋଭେରା, ୟାକୁ ମୁଁ ଧୋଇକି ପରିଷ୍କାର କରିକି ରଖିଛି। ଏଥିରେ ଆମେ ଜେଲ୍ ବାହାର କରିନେବା। ଦେଖନ୍ତୁ, ମୁଁ କେମିତି ପାନିଆ ସାହାଯ୍ୟରେ ଜେଲ୍ ବାହାର କରି ନେଉଛି। ଆପଣମାନେ ତ ଜାଣିଛନ୍ତି, ଭୃସୁଙ୍ଗା ପତ୍ର, ମେଥି, କଳା ଜିରା ଏଥିରେ ଔଷଧ ଗୁଣିଆ ଥାଏ, ଆମ ହେୟାର ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏ ପାଣିକି ମୁଁ ଅନ୍ୟ ଗୋଟେ ତାଟିଆକୁ ବାହାର କରି ନେଉଛି। ଦେଖନ୍ତୁ, ପାଣି କେତେ କଲର୍ ଚେଞ୍ଜ ହେଇଯାଇଛି, ହଳଦିଆ କଲର୍ ଆସିଯାଇଛି। ଏଥିରେ ଜେଲ୍କୁ ଆଡ଼୍ କରିନେବା। ନେବା ଗୋଟେ ଚାମଚ ଲେମ୍ବୁ ରସ, ଭିଟାମିନ୍ ଏର ଟ୍ୟାବଲେଟ୍। ଆପଣଙ୍କ ହେୟାର୍ ଅନୁଯାୟୀ ଆପଣ ଭିଟାମିନ୍ ଏ ଟ୍ୟାବଲେଟ୍ ଆଡ଼୍ କରିପାରିବେ। ଲମ୍ବା ଚୁଟି ପାଇଁ ଅଧିକ ଦରକାର, ସେଥିପାଇଁ ଅଧିକ ଆପଣ ନେଇପାରିବେ। ଏଥିରେ ଆଡ଼୍ କରିବା ଆମର ଫେଭରାଇଟ୍ ସାମ୍ପୁ। ଆଡ଼୍ କରିକି ଭଲ କରି ମିକ୍ସ କରିଦେବା। ମିକ୍ସ କରି ନେଇକି ତାକୁ ଆମେ ହେୟାର୍ ଆପ୍ଲାଏ କରିବା। ହେୟାର୍ ଆପ୍ଲାଏ କରିଦେଇକି 15 ମିନିଟ୍ ନିହାତି ରଖିଦେବା। ତାକୁ ହେୟାର୍କୁ ହାଲକା ମସାଜ କରିନେବା ଏ ସାମ୍ପୁ ଲଗେଇକି, ତାପରେ ଧୋଇ ନେବା।